गुड मॉर्निंग नमस्कार मु केबी करूछु वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डे भी कहूछु आपन को वेरी गुड मॉर्निंग आज फ्रेश फ्रेश ने आज प्रेमर प्रेमर मॉर्निंग टी रहछि बिकॉज़ प्रेम पई सब बेले किछि ना किछि घटिता एवं ए प्रेम पई ठीक किछि घटुछि जेते बेले प्रेम रे पडते आ सेते बेले सहे रखिबा त सहज न थाए कहीं ना पढ़ी की घोषी की आपनो को गोटे सब्जेक्ट रे 100 रे 100 रख देवे किंतु प्रेमिका ठु 100 नंबर पाइबा एते इजी नै बाबा बहुत तापड़ बेले पड़े बट एठी आम ओडिया इंडस्ट्री रे 100 रखिबा पाए पूरा पूरी 100% परिश्रम करछथि गोटे नुआ टीम एंड ए टीम रे डेफिनेटली आपण किछि नुआ देखिबा को पाइबे जहार टाइटल सॉन्ग को आपण माने आपणकर रिंगटोन भाबरे रखि सारलेनी मोबाइल रे एंड ए गीत को आपण ढेर भल पाइबा दे सारलेनी तबे प्रेम रे रखिछि 100 रु 100 तबे एई जो टीम रे आपण माने पूर्णि थरे किछि पुरुणा टीम को देखि पारिबे जोडी हबार आउ जेतेबेले जणे सेई डायरेक्टर थांती जे कि गिमिक किमिक करवार एक्सपर्ट थांती ता माने से फिल्म रे किछि ना किछि नुवा थाए एक्जेक्टली ए फिल्म रे कोन रहिछि नुवा आसंता 10 तारीख दिन मुक्ति लाभ करिया पय जाउछि आपणक निकटस्थ प्रेक्षालय रे नुवा ओडिया चलचित्र प्रेम रे रखिछि 100 रु 100 जहार लीड भार संभाली छंती ज्योति एवं रिया एवं किछि त गिमिक अछि कौन अच्छी से गिमिक आसतु स्वागत करें आज आम सहित अच्छा चलचित्र हास्य अभिनेता गुड्डू एवं निर्देशक डॉक्टर संजय नायक नमस्कार गुड मॉर्निंग गुड मॉर्निंग कंग्रेचुलेशन फर्स्ट कि संजय भाई आपको देवी बिकज डॉक्टरेट पाई ऑनररी डॉक्टर बहुत कम जन डॉक्टर बोली उच्चारण करते कि उच्चारण करी डॉक्टर संजय नायक कहीकि एंड यू आर द ओडिशा रे मे बी सेकंड वन आज्ञा संवेदा पाई ऑनररी डॉक्टरेट तापरे मते मिलथिले फिल्म पई पाई छथि फिल्म पई गिमिक कथा जो कथा गुटी कहथले कोन डिफरेंट अछि एथिरे संजय नायक थिबे माने सेथिरे लोक माइंड अच्छा एथरो कोन नुवा थिबो सेथरो कोन नुवा हां लोक मानेंकर जतल मु पिक्चर तयारी करे मु पिक्चर को लोक एते दिन हला भलो पई आछंती त तांकर गोटे आशा रहिता हां संजय नायक पिक्चर माने किछ गोटे आमे नुवा जिंस देखिबु जो चिरा चरित जिंस रु बाहर गिरी हेथिबो सो फास्ट पिक्चर मुझे राखी बांधी लक्ष्य मान एपर्यंत मुझे मेंटेन कर पिक्चर रो गिमिक हूँ स्टोरी लाइन ओके दिलीप दास यार कहानी लिखी एवं फर्स्ट टाइम पाई दुई जन आर्टिस्ट टोटल पिक्चर को कांधे की नौकरी जमती अलग पिक्चर थाए बापा माँ भाई भौनी दादा खुड़ी गोटे भेलियान थी गोटे खंडा धरिकी बाहर से सब किसी ना ओनली गोटे पु गोटे झील आ कहानीटा हूँ मात्र 24 घंटार सकाळ 9टा रे स्टोरी आरंभ होची तापन सकाळ 9टा रे सरी जाउची अच्छा बडे 24 घंटा रे कहानी को आपण 3 घंटा पर्यंत नै छथि विदाउट फॅमिली मेंबर गोटे घरे गोटे घर भितरे गोटे जाकी पहुंचुची झेटी अछि एवं सेठी केमती दिजन को लव डेवलपमेंट होची केमती कोन होची एवं माने गोटे राती रे ही 24 घंटा भितरे ही टोटल कहानी आरंभ होची एवं सरी ही जाउची क्या बात है सो आउ गोटे पिक्चर रे गुडू अच्छी फ्रेंड कैरेक्टर बहुत फ्रेंड ए सब हम सपोर्टिंग कैरेक्टर बट फिल्म रे जो कैरेक्टर सब था फिल्म कहीं ना कि नौ बापा माँ दादा खुड़ी ये सब कहीं ना ओनली दुईट कैरेक्टर एवं इट वाज अ वेरी टफ दुई जन आर्टिस्ट की नहींक्र गोटे सिनेमा तैयारी करवा से माने नेगेटिव करिवे से माने पॉजिटिव करिवे से माने कॉमेडी करिवे से माने सब करिवे आ सब बड़ कथा हो ग्रिप दर्शक तो दर्शक तो बोर हो जाए कौन ये दी जन बट पिक्चर एमती तैयारी होती पिक्चर तो आम फाइनल पिक्चर देखी सारा 10 रे रिलीज हो गोटे सेकेंड कहीं बोर हो या पर कौन हम एवं ज्योति डेफिनेटली अपकमिंग बहुत भल कर रिया तो बहुत एक्सपीरियंस एवं एटा रिया सांगे मोर फर्स्ट पिक्चर अब दु जन केमिस्ट्री बहुत भल ज्योति और रिया पिक्चर गीत विषय कह मलय मिश्र मोर तो बहुत जोड़ी माने रेकर्ड संख्याक पिक्चर मलय सर नहीं आम जोड़ी के भांगी ना मलय जेहेतु अलग कम व्यस्त था से जब करूला किसी गोटे कंपानी सहित बाहर कर सेटा गला पर बर्तमान एगेन वी आर बैक बर्तमान बैक टू बैक तीन टा पिक्चर रो काम चली ये रिलीज हो 10 रे आउ हम भाबे कि आपण मळे सर को पई ही अपेहा करथिले बैक टू बैक हिट दवा पई पूरा पूरी प्रस्तुत तो गीत तो बहुत ही भलो हे छि पिक्चर गोटे मेजर प्लस पॉइंट हबो वन ऑफ द मेजर प्लस पॉइंट हबो गीत एत्ते सुंदर गीत हे छि अब सब सिक्वेंस को जाई कि एवं हमको खुशी लागू जे पिक्चर रिलीज पूर्व ऑलरेडी टाइटल ट्रैक टा हिट हे सारलानी यस मु तो मळे मते तळे देखैला ये टिकटॉक रे कोन सब आजकल बाहर लानी केते संख्या को पुओ झियो से मानकर गोटे इंटरेस्ट अछि जहां पई से माने टाइम बाहर करी निजरो शूट करके पोस्ट करछन एक्जेक्टली दैट मींस दे आर इंस्पायर्ड एवं सेटा तांकू भलो लागू छि आ जदी आ ए पिक्चर मेन
ଆମେ ଫୋକସ୍ କରୁଛୁ ୟୁଥ୍ଙ୍କ ଉପରେ। ଆପଣ ଦେଖିବେ ଆଗରୁ ଲୋକମାନେ ଅପେକ୍ଷା କରୁଥିଲେ କେତେବେଳେ ଓଡ଼ିଆ ସିନେମା ଆସିବ, ସେ ଟାଇମ୍ ଆଉ ନାହିଁ। ଏଇଟା ହେଉଛି ପ୍ରାକ୍ଟିକାଲ କଥା, ପ୍ରାକ୍ଟିକାଲ କଥା। ରଜ ଦଶହରା ଆଉ ନାହିଁ, ଯେଉଁ ଫ୍ୟାମିଲି ଅଡିଏନ୍ସ ଗୋଟେ ଚାରି ଜଣ ପାଞ୍ଚ ଜଣ ବସୁଥିଲେ ହଲ୍ରେ ଦେଖୁଥିଲେ, ସେ ସମୟ ଆଉ ନାହିଁ, ଚାଲିଗଲା। ବର୍ତ୍ତମାନ ହଲ୍ ଚଲାଉଛନ୍ତି, ପ୍ରଡ୍ୟୁସର୍କୁ ପଇସା ଦେଉଛନ୍ତି, ୟଙ୍ଗ ମାସ୍ କଲେଜ ବାହାନାରେ ଯାଉଛନ୍ତି କି ଗୋଟେ ଟାଇମ୍ ବାହାର କରିକି ଯାଉଛନ୍ତି, ଯାଇକି ପିକ୍ଚର୍ ଦେଖୁଛନ୍ତି, ଏବଂ ଏଇଟା ତାଙ୍କୁ ହିଁ ଫୋକସ୍ କରି କରାହେଇଛି। ଏହାର ଆମର ଟ୍ୟାଗ୍ଲାଇନ୍ ଯେଉଁ ଅଛି, ବ୍ରେକ୍ଅପ୍ ଇଜ୍ ନଟ୍ ପ୍ୟାକ୍ଅପ୍। ଜଣଙ୍କ ସାଙ୍ଗରେ ଯଦି ବ୍ରେକ୍ଅପ୍ ହେଇଗଲା, ସୋ ହାରାସ ହେବାର କିଛି ନାହିଁ, ପୁଣି ନୂଆ ରାସ୍ତା ଖୋଲିବ। ବିଲକୁଲ, ଗୁଡୁ ବୋଧରୀ ସାଇଲେଣ୍ଟ ରହିଲେଣି। ଗୋଟେ ନିହାତି ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ମଧ୍ୟ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବି ଗୋଟେ ଗୋଟେ ନୂଆ ନୂଆ ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକକୁ ଆପଣ ଭେଟିଦେବାର ଲାଗିଛନ୍ତି, ଆଣ୍ଡ ମେବି 2019 ଦିସ୍ ଇଜ୍ ୟୋର୍ ଫର୍ଷ୍ଟ ପିକ୍ଚର। ହଁ, ଏଇଟା ଫାର୍ଷ୍ଟ ପିକ୍ଚର, ମାନେ ଏକ୍ସାଇଟେଡ୍, ମାନେ ରିଲିଜ୍ ହବାର। ହଁ, ରିଲିଜ୍ ହବ, ମାନେ ଦୁଇଟା ଫିଲ୍ମ ରିଲିଜ୍ ହେଉଛି, ଲାଗିକି ବି ଅଛି। ଆଣ୍ଡ ପ୍ରେମ ରଖି ଶହେରୁ ଶହେରେ ଗୋଟେ ଭିନ୍ନ ପ୍ରକାର କ୍ୟାରେକ୍ଟର, ମାନେ ବେଶୀ ବଡ଼ ତ ନୁହେଁ, ଛୋଟ କ୍ୟାରେକ୍ଟର, କିନ୍ତୁ ଲୋକମାନେ ଯେଉଁଟା ଗୁଡ଼ୁ ବଡ଼ ଛୋଟ ଦେଖନ୍ତି, ଗୁଡ଼ୁ ଯେତିକି ସମୟ ସ୍କ୍ରିନ୍ରେ ଆସନ୍ତି ସେତିକି ସମୟରେ ତାଙ୍କ ପରଫର୍ମାନ୍ସ ସେ ଜବରଦସ୍ତ କରିଥାନ୍ତି। ଏଇଟା ଦେଖିଲୁ, ପୁରା କର୍ଲି ହେୟାର ହେଇଛି, ନିଶ ଦାଢ଼ି ନାହିଁ, ପୁରା ଚେନ୍ ୱେନ୍ ପିନ୍ଧି, ଲକି ଝିଅମାନଙ୍କ ସହିତ ପୁରା ଡ୍ୟାନ୍ସ ଡ୍ୟାନ୍ସ ହେଉଛି, କ'ଣ ଘଟଣା? ସେଇଟା କେବଳ ଶ୍ରେୟ, ମାନେ ଯିବ ସଞ୍ଜୟ ଭାଇନା, ତା'ପରେ ଦିଲ୍ଲୀ ବାବାଙ୍କୁ, ବିରଞ୍ଜି ସେନ୍ଙ୍କୁ, ତା'ପରେ ଜ୍ୟୋତି ଆଉ ରିୟାକୁ ବି ବହୁତ ବଡ଼ ଥ୍ୟାଙ୍କ୍ସ, ସମସ୍ତଙ୍କୁ, ଟୋଟାଲ୍ ମେମ୍ବର୍ମାନଙ୍କୁ। କାହିଁକିନା ଏ ଗୀତ ଯେତେବେଳେ ହେଲା, ଆମର ଯେଉଁଦିନ ପ୍ରେସ୍ ମିଟ୍ ଥିଲା, ମାନେ ମୁହୂର୍ତ୍ତ ଥିଲା, ସେଦିନ କ'ଣ ହେଲା କି ଫାର୍ଷ୍ଟ ଟାଇଟଲ୍ ସଙ୍ଗ୍ଟା ହିଁ ବାଜିଲା, ପୁରା କଣ୍ଟିନ୍ୟୁଅସ୍ଲି ବାଜିଲା। ମୁଁ ଟାଇଟଲ୍ ସଙ୍ଗ୍ଟା ବଢ଼ିଆ ହେଇଛି, ମୁଁ ଖାଲି ମନେ ନ କହିଲି ଠାକୁରଙ୍କୁ, ଏ ଟାଇଟଲ୍ ସଙ୍ଗ୍ଟା ମାରନ୍ତୁନି କି। ମୁଁ ତା'ପରେ କହିଲି ନାନାଟା ହିରୋ ହିରୋର ଗୀତ, ତା'ପରେ ତା ଠିକ୍ ଦୁଇ ଦିନ ପରେ ତ ଆମର ସୁଟିଂ ହେବାର ଥିଲା ଗୁଣପୁରରେ, ତ ଆମେ ଗଲୁ, ତ ଫାର୍ଷ୍ଟ କିସ୍ଟା ସର୍ଟ ନେଲା ପରେ ଫେସବୁକ୍ ବୋଲି ଗୀତଟା ହେଲା। ମୁଁ କହିଲି ଏଇ ଗୀତରେ କ'ଣ ନାଚି, ଟାଇଟଲ୍ ଗୀତ ନାଚିବାକୁ ମୋର ବହୁତ ଇଚ୍ଛା ଥିଲା। ତା'ପରେ ସଞ୍ଜୟ ଏଇନା ରାଗିକି କହିଲେ, ନା ଏଇ ଗୀତରେ ଯାହା ହେଲେ ବି ଗୁଡ଼ୁ ବାହାରିବ, ଗୁଡ଼ୁ ନାଚିବ। ତା'ପରେ ଫୋନ୍ କରିଲେ ଏଠୁ ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱରକୁ ଫୋନ୍ କଲେ ଦିଲ୍ଲୀ ବାବାଙ୍କୁ, ଯେ କହିଲେ ନା ଗୁଡ଼ୁ ନାଚିବ, ନା ହଁ ଗୁଡ଼ୁ ନାଚୁ, ସେ ଗୀତ କ'ଣ ହେଇଗଲା, କଲେଜ ଗୀତ ତ ନାଚୁ ସମସ୍ତେ ନାଚି ଆଉ। ତା'ପରେ ପୁରା ଦିଲ୍ ଖୁସି ହେଇଯାଇଥିଲା, ଟାଇଟଲ୍ ମାନେ ଖ୍ୱାଇଶ ପୂରଣ ହେଇଗଲା, ମାନେ ସେଇ ସମୟରେ ଆଉ କିଛି ଯଦି ମାଗିଥାନ୍ତେ ଆଉ କିଛି ଫୁଲଫିଲ୍ ହେଇଥାନ୍ତା। ନାଇଁ, ଲୋକ ଯେଉଁଟା ଭଲ ପାଆନ୍ତି ଯେ ଗୁଡ଼ୁର ନାଚ ଦେଖିବା ପାଇଁ, କିନ୍ତୁ ଏଥର ଦୁଇ ଦୁଇଟା ଗୀତରେ ମୁଁ ନାଚୁଛି। ମାଇକେଲ ଅଛନ୍ତି ଆମ ସହିତ, ବାଙ୍କିରୁ କିଛି ପଚାରିବା ପାଇଁ। ହାଇ ମାଇକେଲ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ। ଆଜ୍ଞା ମାଇକେଲ, ସାଇକେଲ ପେ। ମାଇକେଲ ନମସ୍କାର। ନମସ୍କାର ଗୁଡ୍ ଭାଇ, ଗୁଡ୍ ମର୍ଣ୍ଣିଂ। ଭେରି ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ, ଆଉ ସାର୍ ବି ପାଖରେ ବସୁଛନ୍ତି, ତାଙ୍କୁ ନମସ୍କାର। ଗୁଡ୍ ମର୍ଣ୍ଣିଂ, ନମସ୍କାର। ସମ୍ପୂର୍ଣ୍ଣ ଭିନ୍ନ ଧରଣ କାହାଣୀ। ଆଜିକାଲି ଯୋଉ ଦର୍ଶକ ମାନେ ହଲ୍ରୁ ବିମୁଖ ହେଇଯାଇଛନ୍ତି, ତାର ଗୋଟେ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ରିମେକ୍ ପିକ୍ଚର, ଯୋଉଟା ଆପଣ ତେଲୁଗୁ ତାମିଲରେ ରାତିରେ ଦେଖୁଥିବେ ସେଟ୍ ମ୍ୟାକ୍ସରେ, ସେଟା ଦେଖିଲା ବେଳକୁ ଓଡ଼ିଆରେ ଫ୍ରେମ୍ କପି, ତ ସେଥିପାଇଁ ମୁଁ ଏଇଟା ସମ୍ପୂର୍ଣ୍ଣ ନୂଆ କାହାଣୀ ଏବଂ ଟୋଟାଲ୍ ୟୁଥ୍ଙ୍କ ପାଇଁ, ଯୁବପିଢ଼ିଙ୍କି ଆଖି ଆଗେ ରଖି କରାହେଇଛି, ବହୁତ ଭଲ ଲାଗିବ। ଯାହା ହଉ, ପ୍ରଥମ ଥର କେହି ଜଣେ ଡିରେକ୍ଟର ଏଇ କଥା କହୁଛନ୍ତି କି ସମ୍ପୂର୍ଣ୍ଣ ପାରିବାରିକ ନୁହେଁ, ଇଏ କେବଳ ୟୁଥ୍ ମାନଙ୍କ ପାଇଁ, ଆଣ୍ଡ ଆପଣମାନଙ୍କ ପାଇଁ, ନଟ୍ ଟୁ ବି କପିଡ୍, ଏବଂ କପି କୌଣସି କପି ନୁହେଁ, ଏବଂ ଆପଣମାନେ ଏ ଫିଲ୍ମ ଦେଖିବା ପାଇଁ ନିହାତି ଯିବା ଦରକାର, ଯେତେ ଯୁବ ସମାଜ ଅଛନ୍ତି। ଆଣ୍ଡ ଯେମିତିକି ଫିଲ୍ମରେ 24 ଘଣ୍ଟା ଭିତରେ ଯେଉଁ କାହାଣୀଟି ଗତି କରୁଛି, ନିହାତି ଭାବରେ ସେଥିରେ ହସ କାନ୍ଦ ସବୁ କଥା। ରିୟା ଏବଂ ଜ୍ୟୋତିଙ୍କର କେମିଷ୍ଟ୍ରି କଥା କିଛି ସମୟ ପୂର୍ବରୁ ସଜୟ ଭାଇ କହୁଥିଲେ, କେତେ ପରିଶ୍ରମ ସେମାନଙ୍କ ପାଇଁ, ସେମାନେ କେତେ ପରିଶ୍ରମ କରିଛନ୍ତି, କେଉଁଠି ସୁଟିଂ ରହିଥିଲା? ଫ୍ରାଙ୍କଲି ମୁଁ କହୁଛି ଯେ ଟାଇମ୍ ଲାଗିଲା, କାରଣ ଜ୍ୟୋତି ତ ଆଗରୁ ମୋ ସାଙ୍ଗରେ କରିଛି ପିକ୍ଚର, ରିୟା ସାଙ୍ଗରେ ଟିକିଏ ଟାଇମ୍ ଲାଗିଲା ବୁଝିବା ପାଇଁ। ଆଜ୍ଞା, କାରଣ ମୁଁ ବର୍ତ୍ତମାନ ଯାହା ସୁଟିଂ ସେଟ୍ରେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ମଣିଷ ହେଇଛି, ଭିନ୍ନ ମଣିଷ ଚିହ୍ନିପାରେନି ମୁଁ କାହାକୁ କାମ ଛଡ଼ା, ତ ସେ ଯେହେତୁ ରିୟା ତ ବହୁତ ପୁରୁଣା ଆର୍ଟିଷ୍ଟ, ଆଉ ଟିକେ ଟାଇମ୍ ଲାଗିଲା, ବଟ୍ ତାପରେ ସବୁ ଜିନିଷ ଠିକ୍ ହେଇଥିଲା। ଏବଂ ସେ ଯେଉଁଦିନ ପ୍ୟାକ୍ଅପ୍ ହେଲା, ସେଦିନ କହିଲା, ସାର୍ ମୋ ଲାଇଫ୍ର ଫାର୍ଷ୍ଟ ଫିଚର,
যে কি আপনার মতো যেত দিন টাইম মাগিলে তা দুই দিন পূর্ব মতো সারিকি বিদা করেদেলে বট আগু তো পিকচর চাল দিন পচাশ দিন ষাঠিয়ে দিন কোড়ি দিন কী চাল দিন লগাই দিয়ে দিয়ে ফাষ্ট মুভি যেটা কি বিফোর টাইম রিলিজ করি আপনার সুটিং সারিকি বিদা করেদেলে বহুত ভালো এক্সপিরিয়েন্স লা আউ ফিচর মু কইবি সঞ্জয় ভাই আপনাদের থ্যাংক ইউ যে বহু দিন হলানি আমি হিরোইন সেন্ট্রিক সিনেমা দেখুনতুলু হিরোইন ডায়লগ কইবা সে দেখুনতুলু কেবল কেবল দুইটা সিন থিব গছ পছাড় নাচিবে এক্স্যাক্টলি এটা আপনাদের এটা একটা বহুত বড় চ্যালেঞ্জ হ্যাঁ ড্যান্স বিহাইন্ড দ্য ট্রি হিরো হিরোইন দুইটা সিন দিয়ে দিয়ে নাচি দিয়ে বাট দিস ইজ টোটালি ডিফারেন্ট সাবজেক্ট ভেরি ফ্লাওয়ারি সাবজেক্ট আজ্ঞা হার্ডনেস জমা বিলকুল নাহি কিন্তু ফুলরে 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 চালিছে এবং লোকমানে প্রতি সিন কি এনজয় করিবে সো যেমতি কহিলে দুই জনক কেমিস্ট্রি মিশিবা দরকার গোটে গোটে 24 ঘন্টার কাহিনী মানে সেই গোটে জায়গায় সে মানে হসিবে কান্দিবে রাগিবে তো তা পাই কিছু ওয়ার্কশপ করে দিলে ডেফিনেটলি ডেফিনেটলি আমার মেন তো স্ক্রিপ্ট উপরে বহুত কাম করিছিলু আর্টিস্ট মানক বসি কি বি তা উপরে ডিসকাশন করাইছিলু যে কারণ এটা ভেরি টফ থিং কাহিঁকি না ভিলেন আসলে দুইটা ডায়লগ কহিদে গোটে মর্ডর করিদে কি গোটে কার পাসিং দেখাই দেল চেজিং দেখাই দেল ফাইট দেখাই দেল লোক ডাইভর্ট হয়ে গেল কিন্তু এতে অ্যাক্টিং ইজ ভেরি নেসেসারি দুই জন হিরো হিরোইন যদি সেমতি ভালো অ্যাক্টিং ন করবে ফেল মারিব পিকচর এবং সি বি ফেল মারিবে লোক ধরি দেবে যে ইয়ে ভালো অ্যাক্টিং করে পার না সো জ্যোতি ও রিয়া বহুত অধিকা পরিশ্রম করছেন ইভিন রিয়া আগর তো মু কাম করি নথিলি আমি প্রতিদিন সে ঝিটি রাতে চারিটার উঠুলা ওকে কারণ নাইট শুটিং নথিলা পিকচরে নাইট শুটিং মানে না টোটাল ডে শুটিং সো প্যাক আপ সো প্রতিদিন 5টা শুটিং সেতে পাই প্রতিদিন এটা হচ্ছে রেকর্ড এটা কাই কি প্রতিদিন আমি 6টা 15 রে ক্যামেরা অন করতুলু এবং রিয়া এবং জ্যোতি প্রতিদিন 4টা রাতে উঠুতিলে মেকআপ নউতিলে সো 6টা লগু ইউনিট সব রেডি থিলা 6 10 6টা 10 15 ভিতর ক্যামেরা অন হউতিলা আমি সিনা শুটিং সারিবু আসি মজা মস্তি করি 11:30 12টা বেলকু শুই পড়ু কিন্তু ভাই না কেবে শুনতি নি না ভাই না বসি কি লেখু দিবে মু জেনারেলি স্পট লেখা যায় তারপর দিন শুটিং হুয়ে ডায়লগ বানে কো আমি মু 2 ঘন্টা হি শুই রাতি রে শুটিং টাইম রে কারণ সেই সেতিক আপন যদি প্রিপেয়ার ন হবে তাহলে শিডিউলে পিকচার সরিব নে এবং এতে সমস্ত কোঅপারেশন প্রযোজনা সংস্থা সেমানক কোঅপারেশন থিলা আর্টিস্ট মানক কোঅপারেশন থিলা আর টোটাল টিম র নহলে এতে শীঘ্র এতে ভালো পিকচার হই পারিব না সো যেতলে হিরো হিরোইন কো ক্রেডিট মিলে বা কোন অ্যাক্টিং করছেন দিছে তলে এতে মানে নিদ্রা কুরবান হিতা ডিরেক্টর কর ওকে হ্যালো হ্যালো বোধহয় ফোন কাটিছে ওকে সঞ্জয় ভাই ফিল্ম বর্তমান ফিল্ম সংখ্যা বড়ি যাইছে এন্ড ইবে এই যে সিজন রে ফিল্ম আসুচি ইউথ মানক পাই কতটি প্রেক্ষালয়ে ওড়িশা রে রিলিজ হবার যোজনা আছে এই সপ্তাহে বোধে তিনটা দুইটা তিনটা ফিল্ম রিলিজ হচ্ছে একা সঙ্গে না রজ আছে না দশহরা আছে আর এটা সরস্বতী পূজা ভেটি দউছে দে সরস্বতী পূজা পাই আমি আমো পিকচার উপর ফোকাস করছি কি আসুচি কি ন আসুচি আমার মত কতটি কতটি প্রেক্ষালয়ে রিলিজ 40টা হলে আমার রিলিজ হচ্ছে আগে হল সব ফাইনাল হয়ে যাইছে পিকচার রিলিজ হচ্ছে সরস্বতী পূজা উপলক্ষে এবং আগুরু তো পিকচার সব 100 দিন 100 ডেজ চালু থিলা মোর বহুত পিকচার 100 ডেজ চালিছে রেকর্ড আছে আপন বর্তমান গোটে খারাপ সময় চালিছে কেহি না কেহি পিকচার গোটে আসিব যে কি অক্সিজেন দবো তাকু দেখি কি লোক এগেন হল মু হবে মে বি দিস পিকচার বি হেই পারে আমি বি আশাবাদী অছু এ পিকচার দেখিলা পরে লোক কইবে কি নাই ওড়িয়া ফিল্মর ধারা বদলিলাণি আমি মানে দেখিবা উচিত সেই আশা বি আমার রহিছি যে দর্শকঙ্কু ব্যাক করাইবা হলকু সেমানে হলে যাইকি পিকচার দেখন্তু এবং মু আশাবাদী যে এই সিনেমাটি যে হলে দেখিব দেখিলা পরে সে যাই কি পাঁচজন কহিব কারণ আমার যেতে পব্লিসিটি অছি সবু বেস্ট পব্লিসিটি হচ্ছে মাউথ পব্লিসিটি তাঠু বড় পব্লিসিটি কিছু না আর ইয়ে সিনেমাটি যে দেখিব হলে যাই কি সে ডেফিনেটলি যাই কি পাঁচজন কহিব না বঢ়িয়া সিনেমাটা হয়েছে যাই কি দেখ কে বাত সো মোর গোটে প্রশ্ন আছে পচারবি কিন্তু জগন আছন্তি গুড মর্নিং কেপি ভাই জগন ভাই কোন প্রশ্ন স্যার প্রণাম নমস্কার মতামত গোটে সিনেমা হয়েছিল সেটা মু যাবি না ঠিক আছে তো এই সিনেমার মানে পারিবারিক তো মনা করছি আপনার ইউথ মাস তো ইউথ মাস কোন কলা সংস্কৃতি আমার সিনেমা তো ভাষা সাহিত্য সংস্কৃতি চালুছে আমার পরম্পরা আমার সংস্কৃতি শুধু সিনেমা মো লাইফে মু আর্ট পিকচর করিনি মু সিনেমার মানে বুঝে মনোরঞ্জন লোক যে ব্যস্তবহুল জীবন ভিতরে গোটে 50 টাকা 100 টাকা খরচ করবে
ଟିକେ ମନୋରଞ୍ଜନ ଦେଇକି ମୁଣ୍ଡଟାକୁ ହାଲକା କରିକି ଆସିବେ, ସେମାନଙ୍କ ହିରୋର ନାଚ ଭଲ ଲାଗିବ, ଡାଇଲଗ୍ ଭଲ ଲାଗିବ। ଇଏ ତ ରହିଲା ଫିଲ୍ମ ଲାଇନ୍ର କଥା। ଫିଲ୍ମ ଇଏ ଯେଉଁ ଟିମ୍ ଆପଣଙ୍କର ନୂଆ କ୍ରିଏଟ୍ ହେଇଛି, ନୂଆ ଆପଣଙ୍କର ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି, ପ୍ରଯୋଜନା ଭାର ମଧ୍ୟ ନିଜେ ନେଇଛନ୍ତି, ଦିଲୀପ ଦାସ ମଧ୍ୟ ନେଇଛନ୍ତି। ହଁ, ଆକ୍ଚୁଆଲି ଦିଲୀପ ଭାଇନାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା। ଏକାଠି କାମ କରିନଥିଲୁ ଆମେ, ଫାର୍ଷ୍ଟ ଏକାଠି ହେଲୁ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟରେ ରଙ୍ଗିଲା ବାବାରେ। ଆଜ୍ଞା, ଆପଣମାନେ ତ ଇଏ କରିଥିଲେ, ଆପଣମାନେ ଇଏ କରିଥିଲେ, ଇମିଡିଏଟଲି ଦିଲ୍ଲୀ ଭାଇନା କହିଲେ କି ନାଇଁ ଚାଲ ଗୋଟେ ସିନେମାଟି ଦେଖ। ଆଗରୁ ତ ବହୁତ ପିକ୍ଚର ସେ ତିଆରି କରିଥିଲେ। ସୁଟିଂ କେଉଁଠି ଥିଲା ଆପଣଙ୍କର, କେଉଁଠି ସୁଟ୍ ହେଇଥିଲା? ସୁଟିଂ ସମସ୍ତଙ୍କର ଗୁଣପୁରରେ ହେଇଥିଲା ଆଣ୍ଡ ବଢ଼ିଆ ଲୋକେସନ୍ ନିଆହେଇଥିଲା ଆଣ୍ଡ ଯେଉଁ ଭିତରେ ଆମେ ରହୁଥିଲୁ ସରାଉଣ୍ଡିଂ ଭିତରେ ଆଣ୍ଡ ସକାଳ କେତେବେଳେ ହବ ଆମେ ସେଇଠି ସେଲ୍ଫି ନେବୁ କେମିତି ସମସ୍ତେ ସେଇ ଚିନ୍ତା ଥିଲା। ମାନେ ଯେଉଁ କଲେଜରେ ଥିଲା ଝିଅମାନଙ୍କ ସହିତ ତ? ନାଇଁ ନାଇଁ ନାଇଁ, କଲେଜ ସେ ମାନେ ସୁଟିଂ ଆରମ୍ଭ ହେଲେ ଆକ୍ଚୁଆଲି ମାନେ ତାଙ୍କର ଯେତିକି ଦିନ ଆମର ସୁଟିଂ ହେଲା ଆଣ୍ଡ ମାନେ ଏଇଟା ଟ୍ରୁ ଫ୍ୟାକ୍ଟ ଯେ ଯେତିକି ଦିନ ସୁଟିଂ ହେଲା ପିଲାମାନଙ୍କର ପଢା ପୁରା ଠପ୍ ହେଇଗଲା। ସେନେ ସୁଟିଂ ଆସିକି ଦେଖିବେ ଆଣ୍ଡ ଖାସ କରିକି ଗୀତ ଦୁଇଟା ଯେତେବେଳେ ହେଲା ସୁଟିଂ ଫେସବୁକ୍ ବୋଲି ଆଉ ଟାଇଟେଲ୍ ସଙ୍ଗଟା ମାନେ ଏତେ କ୍ରାଉଡ୍ ଜମା ହେଇଗଲେ ମାନେ ଇମାଜିନ୍ ବାହାରେ ମାନେ ଆଉ କଣ୍ଟ୍ରୋଲ କରିହେଲାନି। ସୁଟିଂ ସମୟରେ ସେସବୁ ପ୍ରୋବ୍ଲେମ ହେଇନି? ସେମାନେ ବି ଆସିକି ଡ୍ୟାନ୍ସ କରିନେଇଥିବେ କି? କ୍ରାଉଡ୍ ସେଠି ବହୁତ ଥିଲେ। ଯେମିତି ମୁଁ ମୋତେ ପ୍ରାୟ ସୁଟ୍ କରିବାକୁ ଭଲ ଲାଗେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ, କାରଣ ସେ ଆମ୍ବିଆନ୍ସଟା ମିଳେ। ସେମିତି ଏଇ ଯେଉଁ ପିକ୍ଚର୍ଟା ଆମେ ରାୟଗଡ଼ା ଆଉ ଗୁଣପୁରରେ କଲୁ, ଗୁଣପୁର GIT ଯେଉଁ ଆମେ ସୁଟ୍ କଲୁ, ସେ ଯେଉଁ ପିଲାମାନେ ଏତେ ଡିସିପ୍ଲିନ୍, ହଜାର ହଜାର ପିଲା ସେଠି ପାଠ ପଢୁଛନ୍ତି। ଡେଫିନେଟଲି ଗୋଟେ ସୁଟିଂ ହେଉଛି, ହିରୋ ହିରୋଇନ୍ ଅଛନ୍ତି ମାନେ ସମସ୍ତେ ଆସିବେ, ଟାଣି ହେଇକି ଆସିବେ ସମସ୍ତେ, ବଟ୍ ୱେଲ୍ ଡିସିପ୍ଲିନ୍। ଏଇଠି ଛିଡ଼ା ହବ ମାନେ ସେ ଛିଡ଼ା ହେବେ, ଅଟୋମେଟିକ୍ ହୁଇସିଲ୍ ସିଟି ତ ମାରିବେ ସେମାନେ ୟଙ୍ଗ ପିଲା, ରହିବ ଭେରି ଗୁଡ୍ ମେମୋରୀ। ହଁ, ଗୁଣପୁରରେ ଯେଉଁ ଭେରି ଗୁଡ୍ ମେମୋରୀ, ବହୁତ ଭଲ। ଆକ୍ଚୁଆଲି ଆମେ ଯେଉଁ GIT ଗୁଣପୁରରେ ସୁଟ୍ କରୁଥିଲୁ, ଦ୍ୟାଟ୍ ଇଜ୍ ଲାଇକ୍ ଏ ସ୍ମଲ୍ ରାମୋଜୀ ଫିଲ୍ମ ସିଟି। ସବୁ ତା ଭିତରେ ସୁଇମିଂ ପୁଲ୍ ଠୁ ଆରମ୍ଭ କରି ପାର୍କ ଠୁ ଆରମ୍ଭ କରି ଯାହା ଆପଣ ଖୋଜିବେ ସବୁ ତା ଭିତରେ ଅଛି। ତ ଆମେ ତାଙ୍କର ଗେଷ୍ଟ ହାଉସ୍ ରହୁଥିଲୁ, ୟୁନିଟ୍ ତାଙ୍କ ହଷ୍ଟେଲରେ ରହୁଥିଲେ, ଆମେ ହଷ୍ଟେଲ ଖାଇବା ବି ଖାଉଥିଲୁ। ସେଟା ତ ପୁରା ଥିଲା ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଏଇ ମାନେ ଟାଇଟଲ୍ ସଙ୍ଗ କଲାବେଳକୁ ମାନେ ସେ କଲେଜ ଭିତରେ ଇଭିନ୍ କି ସ୍କୁଲ ବି ଥିଲା, ସେ ଯେଉଁ ଫିଲ୍ଡରେ ସୁଟିଂ ହେବାର ଥିଲା ସେ ଫିଲ୍ଡରେ ଯାଇକି ମୁଁ ହଠାତ୍ ବସିଛି। ତ ପିଲାମାନଙ୍କର ଯେତେବେଳେ ଛୁଟି ହେଲା, ପିଲାମାନେ ମୋତେ ଚେୟାରରୁ ଉଠେଇକି ସିଧା ଗୋଟେ ତଳକୁ ନେଇକି ପଳେଇଗଲେ କଥାରେ, ମାନେ ଭାଇ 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 ଅଟୋଗ୍ରାଫ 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 କହିକି ସିଧା ମୁଁ ତଳେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ପିକ୍ଚର ଯେତେବେଳେ ମ୍ୟୁଜିକ୍ କମ୍ପୋଜିସନ୍ ହେଲା, ତ ସିକ୍ୱେନ୍ସ ଅନୁସାରେ ମ୍ୟୁଜିକ୍ କମ୍ପୋଜିସନ୍ ଚାଲିଛି, ପାଞ୍ଚଟା ଗୀତ ହେଇଗଲା, ହେଇଗଲା ପରେ ଆମେ ଦେଖିଲୁ କି ଟାଇଟଲ୍ ଗୀତ ନାହିଁ ପିକ୍ଚରରେ, କ'ଣ କରାଯିବ? ଆରେ ପିକ୍ଚର ହେଇଛି ମାନେ ତ ଟାଇଟଲ୍ ଗୀତଟା ନିହାତି ଦରକାର। ସୋ ଇମିଡିଏଟଲି ମାଇନସ୍ କଲୁ ଏବଂ ମଳ ମିଶ୍ର 15 ମିନିଟ୍ ଭିତରେ ଗୀତଟିକୁ ତିଆରି କରିଥିଲେ, ଯେଉଁ ଟାଇଟଲ୍ ଗୀତଟିକୁ ଇଏସ୍ ପ୍ରେମ ରଖିଛି 100ରୁ 100। ଆଚ୍ଛା, ଏବଂ ବର୍ତ୍ତମାନ ସବୁଠୁ ବଡ଼ ହିଟ୍ ହେଉଛି ସେଇଟା, ମେନ୍ ହେଉଛି ସଲମାନ। କିନ୍ତୁ ଇଏ ପିକ୍ଚରରେ ନଥିଲା ଟୋଟାଲ୍ ଗୀତ, ପାଞ୍ଚଟା ଗୀତ ସରିଗଲାଣି, ସବୁ ଗୀତ ଶୁଣିଲୁ, ସବୁ ତ ଭଲ ଲାଗୁଛି, ଟାଇଟଲ୍ ଗୀତ କାହିଁ? ଗୋଟେ ଗୀତ ମାଇନସ୍ କରାହେଲା, ଗୋଟେ ଡ୍ରପ୍ କରାହେଲା, ଇଏ ଗୀତଟା ହେଲା 15 ମିନିଟ୍ ଭିତରେ ଗୀତ ତିଆରି ହେଲା ଆଣ୍ଡ ଦ୍ୟାଟ୍ ଇଜ୍ 15 ମିନିଟ୍ର ଗୀତ ଏବେ ସୁପର ହିଟ୍ ହେଇଛି। ସବୁ ଏତେ ସାରା ଭଲ ପାଇବା ପାଇଁ କୁବେର ପ୍ରଭୁ ଏବେ ଆମ ଉପରେ ବହୁତ ତୃପ୍ତ ଅଛନ୍ତି, ସେଥିପାଇଁ କଲ୍ରେ ଅଛନ୍ତି। କୁବେର ଅଛନ୍ତି କୋରାପୁଟ। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ସାର୍। ଆଜ୍ଞା, କ'ଣ ପ୍ରଶ୍ନ? ହାଉ ଆର ୟୁ ସାର୍? ୟା ୱି ଆର ଗୁଡ୍, ଫାଇନ୍। ବିଶେଷ କରି ମୋଳେ ସାର୍, ଅଛନ୍ତି ପଚାରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣ ପ୍ରେମ ରୁଖି ସୋୟର ସୋୟର ଦେଖିବାକୁ ପାଇଲି ସାର୍। ହଁ, ଅଡିଓ ରିଲିଜରେ ଆପଣ କାହାଣୀ ବିଷୟରେ କହୁଥିଲେ ସାର୍। ସାର୍, ଆପଣଙ୍କର ଯୋଉ ଅପକମିଂ ମୁଭି ଦୁଇଟା ରହିଗଲା, ତୁ ଅଛୁ ତ ମୁଁ ଅଛି ଆଉ ଲୁଚେଇ ଦେ ମୋତେ ଛାତି ଭିତରେ, ସେଟା କେବେ ରିଲିଜ ହେବ ସାର୍? ସେଟା ତାର ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି, ଭେରି ସର୍ଟଲି ମାସେ ଦୁଇ ମାସ ଭିତରେ ରିଲିଜ ହେବ। ଏଇଟା ସକ୍ସେସଫୁଲ ହେଇଗଲା ପରେ ଆମେ ସେ ବିଷୟରେ ଆଉ ଥରେ ପୁଣି ଆସିଲେ ପଚାରିବି। ସଂସ୍ଥା ତାଙ୍କର ଯିଏ ପ୍ରଡ୍ୟୁସ କରିଥିଲେ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ପିକ୍ଚର ଦୁଇଟା ସବୁ ତାର କାମ ସରିଯାଇଛି, ଓନ୍ଲି ରିଲିଜ୍ ପାଇଁ
ଦିଲୀପ ଦାସ ଯିଏ ପ୍ରଯୋଜକ ଅଛନ୍ତି ତାଙ୍କର ଷ୍ଟୋରୀ ଏଇଟା ସୋ ବହୁତ ୟା ଉପରେ ଆମେ ତର୍ଜମା କରିଛୁ ବଟ୍ ଆପଣ ଚିତ୍ରନାଟ୍ୟକୁ ଆପଣ ହଁ ସ୍କ୍ରିନ୍ ପ୍ଲେ କାହାଣୀ ତାଙ୍କର ସ୍କ୍ରିନ୍ ପ୍ଲେ ମୁଁ କରିଥିଲି ଆଣ୍ଡ ଇଟ୍ ୱାଜ୍ ଭେରି ଟଫ୍ ଯେଉଁ ତିଆରି କରିବାଟା କାହିଁକି ନା ଗୋଟେ ଫ୍ୟାମିଲି ଡ୍ରାମା କି କମର୍ସିଆଲ୍ ମୁଭି ସେଇଟା ତ ମୁଁ ଆକ୍ଚୁଆଲି ପ୍ରାୟ ମୋର ସବୁ ପିକ୍ଚର୍ର ସ୍କ୍ରିପ୍ଟ ମୁଁ ନିଜେ ଲେଖେ ଡିଫରେଣ୍ଟ ଡିଫରେଣ୍ଟ ଇଏ ଟପିକ୍ ଉପରେ ପରେ ମୋତେ ସେଇଟା କଷ୍ଟ ହୁଏନି କିନ୍ତୁ ଏଇଟାକୁ ଯେହେତୁ ଆମର ମାତ୍ର 2 କ୍ୟାରେକ୍ଟର ପ୍ଲେ କରିବାର ଥିଲା ଏବଂ 24 ଘଣ୍ଟା ଭିତରେ ପ୍ଲେ କରିବାର ଥିଲା ଏବଂ ସବୁ ଜିନିଷକୁ ସେମିତି ସଜେଇବାର ଥିଲା ସୋ ଦ୍ୟାଟ୍ ୱାଜ୍ ଭେରି ଟଫ୍ ଏବଂ ଭଗବାନ ଦ୍ୱାରୁ ଆମେ ପାସ୍ କରିଗଲୁ ଏବଂ 100 ରଖିକି ପାସ୍ କରିଗଲୁ ପୁରା 100 ରଖିଛନ୍ତି ଯେତେବେଳେ ଜ୍ୟୋତି ଆଉ ଗୁଡ୍ଡୁ ଥାନ୍ତି ସେ ସେଟ୍ରେ କାମ କରିବାରେ ବହୁତ କଷ୍ଟ ସେମାନେ ବହୁତ ମସ୍ତି ତାଙ୍କର ସ୍ପେଶାଲ କିଛି ତାଙ୍କର ସ୍ପେଶାଲ ବଣ୍ଡିଂ ଅଛି ଆମେ ତା ଭିତରେ ପଶିପାରୁନୁ ତାଙ୍କର କ'ଣ କଥା ହୁଅନ୍ତି ଏମିତି ଖୁରାଫାତି କରନ୍ତି ଜ୍ୟୋତି ତ ଏମିତିରେ ଲେଗ୍ ପୁଲିଂରେ ଏକ୍ସପର୍ଟ ତ କ'ଣ ମଜା ମସ୍ତି କରୁଛନ୍ତି ସେଟ୍ରେ ମଜା ମସ୍ତି ତ ବହୁତ ଚାଲିଛି ମାନେ ସେଟା ପ୍ରାଙ୍କ କ'ଣ କରୁଛନ୍ତି ସେଟା କୁହନ୍ତୁ ସେଟା ଅନ୍ ସ୍କ୍ରିନ୍ କହିବା କଥା ଜ୍ୟୋତିର ଗୁଡ୍ଡୁର ଗୋଟେ ସ୍ପେଶାଲ ରିଲେସନଶିପ୍ ଅଛି ସୁଟିଂ ନଥିଲେ ବି ସେମାନେ ଏକାଠି ପ୍ରାୟ ଥାନ୍ତି ନାଇଁ ମାନେ କ'ଣ କରୁ କ'ଣ ନାଇଁ ସେଟା ତ ମଜା ମସ୍ତି ବହୁତ ଚାଲେ ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଲାଗେ କ'ଣ କି ଯେତେବେଳେ ଆମେ ସୁଟିଂ ସରିଗଲା ପରେ ମଜା ମସ୍ତି କରିକି ଆସିବୁ ଆସିଲା ପରେ ଆମେ ସବୁ ବହୁତ ଲେଟ୍ରେ କାହିଁକିନା ଅଭ୍ୟାସ ହେଇଗଲାଣି ଲେଟ୍ରେ ତ ହଠାତ୍ କିନା 12:30 ଗୋଟେ ବେଳେ ପାଖାପାଖି ତ ହଠାତ୍ କିନା ମାନେ ମୋର ସାଇଡ୍ ରୁମ୍ଟା ହେଉଛି ସଞ୍ଜୟ ଭାଇନାଙ୍କର ତ ମୁଁ ହଠାତ୍ କିନା ମୋ ରୁମ୍ରେ ପଶିବାକୁ ଗଲା ଦେଖିଲା ବେଳକୁ ଭାଇନା ବସିକି ଲେଖୁଛନ୍ତି ମୁଁ ଏଇଟା ଦେଖିଲି ତାପରେ ମୁଁ କହିଲି ଲେଖୁଛନ୍ତି କାହିଁକି ଡିଷ୍ଟର୍ବ କରି ଯାଇ ଶୋଇପଡ଼ି ହଠାତ୍ କିନା 4:30 ମୁଁ କବାଟ ଫାଷ୍ଟ ବାଡ଼େଇଲେ କହିଲି କିଏ ବାଡ଼େଇଲେ କହିଲା ଗୁଡ୍ ମର୍ଣ୍ଣିଂ ଉଠି ପଡ଼ ସୁଟିଂ କରିବା ମୁଁ କହିଲି ଭାଇନା ତ 1:30 ବେଳକୁ ଆପଣ ପା ଲେଖୁଥିଲେ ମୁଁ ଉଠି ଗଲି ମୋର 2 ଘଣ୍ଟା ହେଲେ କପି କେମିତି ଶୋଇଛନ୍ତି ସମସ୍ତେ ସେତେବେଳେ ଚିଡ଼ଚିଡ଼ି ହେଉଥିବେ ଗୋଟେ ଲୋକ ଯେତେ ବଢିଆ ନିଦରେ ପାହାନ୍ତିଆ ନିଦଟା ଯେ ହୁଏ ଶୋଇଥିବ ତାକୁ ଯେଉଁଟା ଯାଇ ଡିଷ୍ଟର୍ବ କରିବ ସେ ନିହାତି ଚିଡ଼ିବ କିନ୍ତୁ ଆଟ୍ ଏଣ୍ଡ ଅଫ୍ ଦ ଡେ ଯେତେବେଳେ ପିକ୍ଚର୍ଟା ସିଡ୍ୟୁଲ୍ରେ ସରିଯାଏ ଯେ ଆମେ 40 ଖଟୁଥାନ୍ତୁ ବର୍ତ୍ତମାନ 20 ଆମେ ସରିଗଲା ତ ସେଇଟା ବି ସେତେବେଳକୁ ଖୁସି ଲାଗେ ବହୁତ ଅନୁରାଧା ଅଛନ୍ତି ଗୁଡ୍ ମର୍ଣ୍ଣିଂ ଆଜ୍ଞା ନମସ୍କାର ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି କି ହିରୋ ହିରୋଇନ୍ ମାନେ କେମିତି ମସ୍ତି କଲେ କହିଲେ ଆପଣ କେମିତି ମସ୍ତି କରନ୍ତି ଆପଣ ବହୁତ ବଡ଼ ଭଲ କୁକ୍ ସେ ବିଷୟରେ ଆପଣ ଟିକେ କିଛି କୁହନ୍ତୁ ମୁଁ ଯଦି ଭୁଲ ନୁହେଁ ଭୁଲ ନଥାଏ ୟୁ ଆର୍ ଅନୁରାଧା ଫ୍ରମ୍ ରାୟଗଡ଼ା ଅନୁରାଧା ବି ଏଥିରେ ଆକ୍ଟିଂ କରିଛି ଜ୍ୟୋତିର ଭଉଣୀ କ୍ୟାରେକ୍ଟର କାହାରି ସାଙ୍ଗରେ ସିନ୍ ନାହିଁ ପିକ୍ଚର ଓପନିଂ ହେଉଛି ଅନୁରାଧା ଠୁ ଏଣ୍ଡିଂ ହେଉଛି ଅନୁରାଧା ଠୁ ସୋ ସି ଇଜ୍ ଗୁଡ୍ ସିଙ୍ଗର ଅଲସୋ ତ ସେଇ ପିକ୍ଚରରେ ବି ଅନୁରାଧା କହିଲେ କି ଆପଣ ବଢିଆ ରୋଷେଇ କରନ୍ତି କୋଉଠୁ ଜାଣିଲ ତମେ ରୋଷେଇ ଆମ ଘରକୁ ତ କେବେ ଆସିନ କି କୋଉଠୁ ଦେଖିନ ଗୀତ ଚାଲିଲା ବେଳେ ଯେମିତିକି ଆମର 100ରୁ 100 ଡ୍ୟାନ୍ସ ନମ୍ବର ହେଲା କି ଫେସବୁକ୍ ୱାଲି ହେଲା ସେଥିରେ ମୋର କିଛି କାମ ନଥାଏ ୱାନ୍ସ କୋରିଓଗ୍ରାଫର ବୁଝେଇଦେଲେ ଦିସ୍ ଇଜ୍ ମାଇ ସିକ୍ୱେନ୍ସ ତାପରେ ସେଠି ଡିରେକ୍ଟରକୁ ଟିକେ ରିଲାକ୍ସ ମିଳିଯାଏ ସେଠି ୟୁନିଟ୍ କ'ଣ ଖାଇବ କି ନିଜେ ବସିକି ଟିକେ ରୋଷେଇ କରିଦିଅ ସମସ୍ତଙ୍କୁ ଖୁଆଇ ଦିଅ ସୋ ମୋତେ ରୋଷେଇ ଭଲ ଲାଗେ ତ ଟୋଟାଲ ୟୁନିଟ୍ ପାଇଁ ବି ମୁଁ ରୋଷେଇ କରିଦିଏ ମାନେ ଆମର ଖାଇବା ଆସିଥାଏ କିଛି ଚିକେନ୍ 5 କିଲୋ ଖଣ୍ଡେ ଘେନି ଆସ କଷି ଦିଅ ସମସ୍ତେ ଭାଇ ଆଜି କ'ଣ ରୋଷେଇ ହବ ନାଇଁ ମାନେ ସେଇଟା ଭାଇନାଙ୍କ ଉପରେ ମୁଡ୍ ମାନେ କାହିଁକିନା ୱାନ୍ସ ଥରେ ସୁଟିଂ ଆରମ୍ଭ ହେଇଗଲେ ସଞ୍ଜୟ ନା ପୁରା ଟୋଟାଲ ଡିଫରେଣ୍ଟ ସେଇ ସମୟରେ ମାନେ ପାଖରେ ଆମେ ଚେୟାର ମାନେ ଏଠି ସିନା ଏଇନା ବସି ଯାଇଛୁ କିନ୍ତୁ ସେଇ ସମୟରେ ଚେୟାର ପାଖରେ ବସି କେତେଥର ଗାଳି ପଡ଼ିଛି କେତେଥର ଗାଳି ପଡ଼ିଛି ବୋଧେ ଭାଇନା ସମସ୍ତଙ୍କୁ ଗାଳି କରିଥିବେ ମୁଁ ହିଁ ଗୋଟିଏ ପିଲା ଯିଏକି ଭାଇନା ଗୋଟେ କେବେ ଗାଳି ଖାଇନି ସେଇଥିପାଇଁ ମୋତେ ସବୁଠୁ ଭଲ ଲାଗେ ଟାଇମିଂଟା
ଆପଣ ମୋତେ କହିବେ ଯେ 9ଟା ବେଳେ ଦେଖା ହେବା, ମୁଁ 9ଟା ଯେଉଁ 5 ମିନିଟ୍ ଥିବ ଆସି ପହଞ୍ଚିବି, କେବେ 9:05 ହେବନି, କିନ୍ତୁ ଯଦି 9:05 ହେବ ମୁଁ କହିଦେବି କି ମୁଁ ଆଜ୍ଞା 9ରେ ଆସିପାରିବିନି, 9:05ରେ ଆସିବି। ତ ଆଟଲିଷ୍ଟ ଯିଏ ବି ମୁଁ ଯାହା ଉପରେ ଅପସେଟ୍ ହେଇଯାଏ ଓନ୍ଲି ଫର୍ ଟାଇମିଂ, ସମୟଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ, ଇଏ କରେ। ଆଉ ଯାହା ହଉ ମୋର ଟିମ୍ରେ ସମସ୍ତେ ସିନ୍ସିୟର୍ ଥିଲେ, ଯାହାଫଳରେ କି ଆମେ ଗୋଟେ ରେକର୍ଡ ଟାଇମ୍ ଭିତରେ ପିକ୍ଚର୍ ସାରିଦେଲୁ ଏବଂ ସମସ୍ତେ ଏନ୍ଜୟ କଲୁ। ସେ ଟାଇମିଂ କଥା ଯେତେବେଳେ କହିଲେଣି, ମୁଁ ଭାବୁଛି ଏ ଟାଇମ୍କୁ ସମସ୍ତେ ଜଗିବା ଦରକାର, ଆଉ ଏଇଟା ହିଁ ରହିବ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ। ଡେଫିନେଟଲି ସ୍ପାଇସ୍ ଅଫ୍ ମୋମେଣ୍ଟ ତ ଦେଖିଲେ। ଆଣ୍ଡ ସଞ୍ଜୟ ଭାଇ, ଗୀତ ତ ଅନେକ ଅଛି, ଆମେ ତ 2ଟା ଗୀତ ଦେଖେଇଲେ, 3ଟା ଗୀତ ଦେଖେଇ ସାରିଲେଣି, ଆପଣଙ୍କର ପର୍ସନାଲ ଫେଭରେଟ୍ କେଉଁ ଗୀତଟା ହେଇଛି? ଟାଇଟଲ୍ ଟ୍ରାକ୍ ସରି, କାରଣ ସେ ଲାଇନ୍ ଗୁଡ଼ା ବହୁତ କ୍ୟାଚି, ଗୁଡୁକର ତ ଏମିତି ବି ଗୀତ ଶୁଣିକି ହେଇଥିଲା ପ୍ରଥମରୁ ସେଇଥିରେ। ସୋ କେଉଁ ଗୋଟେ ମୋମେଣ୍ଟରେ ଆପଣଙ୍କର କେଉଁ ଗୋଟେ ପର୍ଟିକୁଲାର ସିନ୍ଟା ବହୁତ ହି ଫେଭରେଟ୍ ଥିବ? କେ ଜ୍ୟୋତି ଆଉରିଆ ବହୁତ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ଦେଇଥିଲେ, ଯାହା ଭାବୁଥିଲେ ସେଟା ପୁରା ପରଫେକ୍ଟ ପିକ୍ଚରର କ୍ଲାଇମାକ୍ସ ସିନ୍ଟା। ଓକେ, କ୍ଲାଇମାକ୍ସ ସିନ୍ ତ ଏତେ ଆଉ ସେ ଯେଉଁ କମର୍ସିଆଲ ପିକ୍ଚର ଭଳିଆ ଫାଇଟ୍ ଫାଇଟ୍ କିଛି ନାହିଁ। ଏ କାହାଣୀକୁ ଯିଏ ଭାବିଥିଲେ, ଏ ୱାର୍ଲେନ୍କୁ ଭାବିଥିଲେ ଏବଂ ଏ ଫିଲ୍ମର ଯିଏ କାହାଣୀକାର ଏବଂ ଏ ଫିଲ୍ମକୁ ଯିଏ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି, ସେ ଆମ ସହିତ ବର୍ତ୍ତମାନ ଟେଲିଫୋନ୍ରେ ଅଛନ୍ତି। ଦିଲୀପ ଦାସ ମହୋଦୟ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ କଂଗ୍ରାଚୁଲେସନ୍। ହ୍ୟାଲୋ ହ୍ୟାଲୋ ଦିଲୀପ ଦା, ନମସ୍କାର ଏବଂ କଂଗ୍ରାଚୁଲେସନ୍। ଥ୍ୟାଙ୍କ ୟୁ। ଆଜ୍ଞା, ଯେହେତୁ ଆପଣଙ୍କ ଡିରେକ୍ଟର ମଧ୍ୟ ଏଇଠି ଅଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବେ? ଆପଣଙ୍କ କାହାଣୀ ଯେଉଁ କଥା ଚିନ୍ତା କରିଥିଲେ, ସଞ୍ଜୟ ଭାଇ ଚିତ୍ରନାଟ୍ୟ ସମ୍ଭାଳି ନିର୍ଦ୍ଦେଶନା ଦେଇ କିଭଳି ଭାବେ ନେଇଯାଇଛନ୍ତି ଏ ସିନେମାଟିକୁ? ଆଜ୍ଞା ଦେଖନ୍ତୁ, ଏଇଟା ତ ରାଶେଶ୍ୱର ଏଣ୍ଟରଟେନମେଣ୍ଟର ଷଷ୍ଠ ଅବଦାନ। ପ୍ରଥମେ ଆମେ ଆଜିକାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା କ'ଣ ଅଛି। ଆସନ୍ତା ସରସ୍ୱତୀ ପୂଜା ଉପଲକ୍ଷେ 10 ତାରିଖରେ ଆମ ଫିଲ୍ମ ରିଲିଜ୍ ହେଉଛି। ବିରାଟ ବଡ଼ ଇଣ୍ଡଷ୍ଟ୍ରି, ଏହାକୁ ସମସ୍ତଙ୍କ ଦାୟିତ୍ୱ ହେଉଛି ବଞ୍ଚାଇବା। ଭୁବନେଶ୍ୱରରେ ତ ବର୍ତ୍ତମାନ ଫିଲ୍ମ ହଲ୍ର ସଂଖ୍ୟା ବି ବଢ଼ିଲାଣି, ହଲ୍ ବି ଭଲ ହେଲା, ସମସ୍ତେ ଯଦି ଟିକେ ଆଲର୍ଟ ହେଇଯାଆନ୍ତେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତା। ଆମେ ତ ଡେଫିନେଟଲି ଚେଷ୍ଟା କରୁଛୁ ଭଲ ଫିଲ୍ମ ତିଆରି କରିବା ପାଇଁ, ଭଲ ସିନେମା ଦର୍ଶକଙ୍କୁ ଭେଟିଦେବା ପାଇଁ, ତା ଦେହରେ ସମସ୍ତଙ୍କର ଯଦି କୋପରେସନ୍ ରହିବ ପୁଣି ଦର୍ଶକମାନେ ହଲ୍କୁ ଫେରିବେ, ଆହୁରି ଭଲରୁ ଭଲ ସିନେମା ତିଆରି ହେବ, ଆମେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପିକ୍ଚର ବି ଆମେ ତିଆରି କରିକି ଭେଟି ଦେଇପାରିବୁ। ବିଲକୁଲ, ଗୋଟେ କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ଦର୍ଶକଙ୍କୁ? ସବୁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଆମ କଳାକାରମାନଙ୍କୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ସେମାନେ 10 ତାରିଖ ଦିନ ପ୍ରେମ ରଖି 100ରେ 100 ରିଲିଜ୍ ହେଉଛି, ତ ଆପଣମାନେ ଆସନ୍ତୁ। ଆପଣମାନେ ଆସିଲେ ତାହେଲେ ଜଣାପଡ଼ିବ ଯେ କେଉଁଠି ଭୁଲ କେଉଁଠି ଠିକ୍, ସେଇଟା ଆମେ ଜାଣିବୁ, ତ ଆଗ ପର ଷ୍ଟେପ୍ରେ ସେଇଟା ବାଗେଇବାକୁ ଚେଷ୍ଟା କରିବୁ। କାହିଁକିନା ଆପଣ ଯଦି ଘରେ ବସିକି ରହିକି କହିଦେବେ ଯେ ନାଇଁ ଫିଲ୍ମ ତ ମାସେ ପରେ କି 2 ମାସ ପରେ ଟିଭିରେ ଦେବ, ଆମେ ଦେଖିବୁ, ଆମେ ଆସିବୁନି, ତାହେଲେ ଆମେମାନେ ସତ କଥା, ଆପଣମାନେ ଆସିଲେ ହିଁ ଏଠି ଟୋଟାଲ୍ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁଛି, ତ ଆପଣମାନେ ଆସିବା ଦରକାର, ଓଡ଼ିଆ ଫିଲ୍ମ ଦେଖିବା ଦରକାର, ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ଥ୍ୟାଙ୍କ ୟୁ ଭେରି ମଚ୍ ଆପଣ ଦୁଇଜଣଙ୍କୁ ଆଣ୍ଡ ଆପଣଙ୍କ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରେକ୍ଷାଳୟରେ ରିଲିଜ ହବ 10 ତାରିଖ ଦିନ ପ୍ରେମରେ ରଖିଛି 100ରୁ 100, ଆଉ ଆପଣଙ୍କ ପ୍ରେମ ପାଇଁ, ଫିଲ୍ମର ପ୍ରେମ ପାଇଁ ଆପଣଙ୍କୁ 100ରୁ 100 ଆଟେଣ୍ଡାନ୍ସ ଆପଣଙ୍କୁ ସେଠି ଦବାର ଅଛି। ବିଲକୁଲ, ଆପଣ ଯଦି କେବେ ବି ଜୀବନରେ କାହାକୁ ପ୍ରେମ କରିଛନ୍ତି ତାହେଲେ ଆପଣଙ୍କୁ ସେଇ ପ୍ରେମର ରାଣ ଆସନ୍ତା 10 ତାରିଖ ଦିନ ନିଶ୍ଚିତ ଭାବରେ ଯିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପ୍ରେମରେ ରଖିଛି 100ରୁ 100 ଚଳଚ୍ଚିତ୍ରକୁ ଦେଖିବା ପାଇଁ। ପ୍ରେମର ରାଣ ଖାଇଛନ୍ତି ନହେଲେ ପ୍ରେମିକା ପଳେଇବ ବା ପ୍ରେମିକ ପଳେଇବେ, ନହେଲେ ଯଦି ବି ପ୍ରେମ ପାଇସାରିଛନ୍ତି ତାହେଲେ ଭାରି ଛଟପଟ ହେବେ ଭାଇ, ତେଣୁ 100 ପାଇବା ପାଇଁ ହେଲେ ଫିଲ୍ମ ଦେଖିବା ପାଇଁ ଯିବେ ରିହାତି। ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍, ଆସନ୍ତା ଦିନ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଥ୍ୟାଙ୍କ ୟୁ ଭେରି ମଚ୍, ବାଏ ବାଏ, ହାଭ୍ ଅ ଗୁଡ୍ ଡେ।